ନମସ୍କାର। ଆପଣମାନେ ଗଳ୍ପ ଏ ଶୁନିର ପ୍ରଥମ ଭାଗ ଶୁଣିଥିଲେ। ଡକ୍ଟର ଶୁଭେନ୍ଦୁ ଯେତେବେଳେ ସମୁଦ୍ର ବେଳାଭୂମିରେ ବୁଲୁଥିଲେ ସେତେବେଳେ ସେ ଗୋଟେ ପାଗେଳି ଲୋକକୁ ଭେଟିଥିଲେ। ତେଣୁ ସେ ଭାବିଲେ ଯେ ସ୍ତ୍ରୀ ଲୋକର ଚିକିତ୍ସା କରାଇଲେ ହୁଏତ ସେ ସ୍ୱାଭାବିକ ଜୀବନ ବଞ୍ଚିପାରିବ। ଏହା ଭାବି ଶୁଭେନ୍ଦୁ ସ୍ତ୍ରୀ ଲୋକଟିକୁ ନିଜ ମେଣ୍ଟାଲ କ୍ଲିନିକକୁ ନେଇ ଆସିଲେ ଆଉ ତାକୁ ଭଲ କରିବା ପାଇଁ ଅଦମ୍ୟ ଚେଷ୍ଟା ଚଲାଇଲେ। କିଛି ଦିନ ବିତିଗଲା ଆଉ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗୁଥିଲା ପାଗେଳି ସ୍ତ୍ରୀ ଲୋକଟି। କିନ୍ତୁ ମଝିରେ ମଝିରେ ତା ପାଟିରୁ ବାହାରି ଆସୁଥିଲା ଏ ସୁନି, ଏ ସୁନି। ସ୍ତ୍ରୀ ଲୋକଟିର ମାନସିକ ସୁସ୍ଥତା ଦେଖି ଆନନ୍ଦିତ ହେଉଥିଲେ ଡକ୍ଟର ଶୁଭେନ୍ଦୁ। କିନ୍ତୁ ଏହା ସହ ସେ ଲକ୍ଷ୍ୟ କରୁଥିଲେ ଯେ ଯେତେ ଯେତେ ସେ ସୁସ୍ଥ ହେଉଥିଲା, ସୁସ୍ଥ ମଣିଷ ପରି ଖାଉଥିଲା, ବସୁଥିଲା, ସେତେବେଳେ ସେ ଉଦାସ ରହୁଥିଲା। ଲାଗୁଥିଲା ଯେମିତି ଗୋଟେ ବହୁତ ବଡ଼ ଦୁଃଖକୁ ଲୁଚାଇ ରଖିଛି ତା ହୃଦୟରେ। ଦିନେ ଶୁଭେନ୍ଦୁ ସବୁ ରୋଗୀମାନଙ୍କ ହାଲଚାଲ ବୁଝିବାକୁ ଆସିଥିଲା ବେଳେ ସ୍ତ୍ରୀ ଲୋକଟି ତାଙ୍କୁ କହିଲା, ଆପଣ ମୋତେ ସୁସ୍ଥ କରିଥିବାରୁ ଖୁବ୍ ଖୁସି ଅନୁଭବ କରୁଛନ୍ତି ନା ଡକ୍ଟର? ହେଲେ ମୁଁ ଜମାରୁ ବି ଖୁସି ନୁହେଁ। ହେଲେ କାହିଁକି? ପ୍ରଶ୍ନ କଲେ ଶୁଭେନ୍ଦୁ। ତାପରେ ସ୍ତ୍ରୀ ଲୋକଟି କହିଲା ତା କାହାଣୀ। ତା ନାଁ ସ୍ମିତା, ବାପା ମାଙ୍କର ଏକମାତ୍ର ଝିଅ। ବାପା ଥିଲେ ଜଣେ ଶିକ୍ଷକ, କିନ୍ତୁ ତାକୁ 12 ବର୍ଷ ବୟସରେ ହିଁ ବାପା ଦେହତ୍ୟାଗ କରିଥିଲେ। ତା ପରଠୁ ମାର ସ୍ନେହ ହିଁ ତାର ସବୁ କିଛି ଥିଲା। ବଡ଼ ହେଲା ପରେ ମା ତାକୁ ଭଲ ଘର, ଭଲ ବର ସହ ବିବାହ କରାଇଥିଲେ। ଆଉ ବର ଘର ଦାବି କରିଥିବା ଟଙ୍କା ବି ମା ଦେଇଥିଲେ। କିଛି ଦିନ ଶାଶୁ ଘରେ ସବୁ ଠିକ୍ ଠାକ୍ ଥିଲା, କିନ୍ତୁ ସେମାନେ ପୁଣି ଆହୁରି ଫର୍ଣ୍ଣିଚର, ଆହୁରି ଜିନିଷପତ୍ର ଦାବି କଲେ। ମା ଯେତିକି ପେନସନ୍ ପାଉଥିଲା ଯଥାସମ୍ଭବ ସେମାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କଲା। କିନ୍ତୁ ସେମିତି ଲୋକମାନଙ୍କୁ କ'ଣ କେବେ ସନ୍ତୁଷ୍ଟ କରାଯାଇପାରେ? ଧୀରେ ଧୀରେ ଘରୋଇ ହିଂସା ବି ବଢ଼ି ଚାଲିଲା। ସ୍ୱାମୀଙ୍କଠୁ ଅନେକ ମାଡ଼ ଗାଳି ବି ଖାଇବାକୁ ପଡ଼ିଥିଲା। ତା ଭିତରେ ବି ମୁଁ ଖୁସି ଥିଲି ଯେ ମୋ କୋଳକୁ ମୋ ସନ୍ତାନ ଆସିବାର ଥିଲା। ଭାବିଲି ସେ ଆସିଯାଉ, ତା ମୁହଁକୁ ଚାହିଁ ସମସ୍ତେ ବଦଳିଯିବେ, ସବୁ ଠିକ୍ ହେଇଯିବ। ହେଲେ ପରିସ୍ଥିତି ଆହୁରି ଭୟଙ୍କର ହେଲା ଯେତେବେଳେ ମୋର ପୁଅ ନୁହେଁ ଝିଅଟିଏ ଜନ୍ମ ନେଲା। ତାପରେ ଅତ୍ୟାଚାର ଆହୁରି ବଢ଼ିଗଲା। ଆଜିର ଯୁଗରେ ଯେଉଁଠି ଝିଅମାନେ ପୁଅଙ୍କ ଠାରୁ କୌଣସି ବି ଗୁଣରେ କମ୍ ନୁହେଁ, ସେତେବେଳେ ମୋ ଶାଶୁଘର ଲୋକଙ୍କ ମାନସିକତା ମୋତେ ବହୁତ କଷ୍ଟ ଦେଉଥିଲା। ସବୁଠୁ ବେଶୀ କଷ୍ଟ ଲାଗୁଥିଲା ଯେ ମୋ ସ୍ୱାମୀ ବି ସେମାନଙ୍କ ହଁରେ ହଁ ମାରୁଥିଲେ। ଏତେ କଷ୍ଟ ଭିତରେ ବି ମୁଁ ମୋ ଝିଅ ସୁନିତାର ମୁହଁକୁ ଚାହିଁ ବଞ୍ଚିଥିଲି। 6 ବର୍ଷ କାଳ ବହୁତ କଷ୍ଟରେ ଝିଅକୁ ବଡ଼ କରିଥିଲି। କିନ୍ତୁ ସେ ରାକ୍ଷସମାନେ ମୋର ସବୁ ଶେଷ କରିଦେଲେ। ଝଗଡ଼ା କରି ଦିନେ ମୋ ସ୍ୱାମୀ ମୋତେ ମାରୁଥିଲା ବେଳେ ମାକୁ ମାରନା କହି ମଝିକୁ ଚାଲି ଆସିଥିଲା ସୁନି। ଆଉ ରାଗରେ ପାଚି ତାକୁ ହାତରେ ଟେକି ଦୂରକୁ ଛାଟିଦେଲେ ମୋ ସ୍ୱାମୀ। ଆଉ ଦୂରରେ ଥିବା କାନ୍ଥରେ ମୁଣ୍ଡ ପିଟି ହେଇ ସେଇଠି ଟଳି ପଡ଼ିଲା ମୋ ସୁନି। ଆଉ ମୋ ସୁନିର ମୃତଦେହକୁ ଏଇ ସମୁଦ୍ରରେ ଭସାଇ ଦେଲେ ସେ ଶୈତାନମାନେ। ତା ପରଠୁ ମୁଁ କାନ୍ଦି କାନ୍ଦି ବେହୋସ ହେଇଯାଇଥିଲି। କାଳେ ମୁଁ କିଛି ଅଭିଯୋଗ କରିବି, ତେଣୁ ସେମାନେ ମୋତେ ଘରେ ତାଲା ଦେଇ ରଖୁଥିଲେ। ତାପରେ ମୋର ଆଉ କିଛି ମନେ ନାହିଁ।
ଯେ ମୁଁ କେଉଁଠି ଥିଲି, କ'ଣ କରୁଥିଲି। ଏଠିକାର ନର୍ସ ଦିଦିମାନେ କହୁଥିଲେ ମୁଁ କୁଆଡ଼େ ପାଗଳି ହେଇଯାଇଥିଲି, ଆଉ ଆପଣ ମୋତେ ସୁସ୍ଥ କରିଛନ୍ତି। କିନ୍ତୁ ମୁଁ ସୁସ୍ଥ ହେବାକୁ ଚାହେଁ ନା। ମୁଁ ମନେ ପକାଇବାକୁ ଚାହେଁ ନା ମୋ ଅତୀତକୁ। ଆପଣ ମୋତେ ପୁଣି ପାଗଳି କରିଦିଅନ୍ତୁ। ପାଗଳି ଅବସ୍ଥାରେ ବି ମୋ ପାଟିରୁ ଶୁନି ବାହାରୁଥିଲା। ଆପଣ କୁହନ୍ତୁ ତ, ଭଲ ହେଲା ପରେ ମୁଁ କେମିତି ସେ ଦୁଃଖଦ ଜୀବନକୁ ଭୁଲି ପାରିବି। ମୋତେ ଆପଣ ପୁଣି ପାଗଳି କରିଦିଅନ୍ତୁ। ଏସବୁ କହି ଜୋରରେ କାନ୍ଦିବାକୁ ଲାଗିଲା ସ୍ମିତା। ଏତେ ସମୟ ଧରି ସ୍ମିତାଙ୍କ କାହାଣୀ ଶୁଣିଥିବା ଶୁଭେନ୍ଦୁଙ୍କ ଆଖି ବି ଓଦା ହେଇଯାଇଥିଲା। ତାକୁ ମେଡ଼ିସିନ ଖାଇ ଶୋଇବାକୁ କହି କ୍ଲିନିକରୁ ବାହାରି ଆସିଲେ ଶୁଭେନ୍ଦୁ। ଶୁଭେନ୍ଦୁ କ୍ଳାନ୍ତ ହୋଇ ଶୋଇଥାନ୍ତି ତାଙ୍କ ରୁମ୍ରେ। ରାତି ପ୍ରାୟ 11ଟା ବେଳକୁ ଫୋନ୍ ଆସିଲା କ୍ଲିନିକରୁ। ସେପଟୁ